हेलो गाइस आज प्रबल कुहुड़ी पिला माने सब पूरा अलग प्रकार निदर शोइछन पूरा माने देखा जाउनी किसी कुहुड़ी देखो कुहुड़ी रो किछि देखा जाउनी संतिया उठी निधिया उठी आउ सब बेड रेस्ट नहीं जाइछन आज काली लड़ी छन सब लड़ी लड़ी भयंकर कुहुड़ी हिच माने किछि देखा जाउनी देखिए डर तो लगुच थंडा तो मो नाक पूरा बंद हो जाए कुहुड़ी चलो पैसा आईडी अच्छी जी चाहिए नहीं परिवो ना कुहुड़ी देख पूरा हे माने देखा जाउनी किछि पूरा बंद कौन संध्या कौन होई छी कुहुड़ी प्रबल होई एडी मो पैसा थोड़ी जी आसे नहीं परिवो चलो देखिए पूरा नादी की कुहुड़ी आज इंदा कुड़ी के हेन ना ना आज फर्स्ट टाइम है प्रथम कुहुड़ी छुईची आज छुईची प्रथम कुहुड़ी ना कौन भाई की कुहुड़ी आज यही लोकटा को जमा कुहुड़ी मन पूरा देखा जाऊनी कि सब जगह इनविजिबल पूरा पहुँचगल आम आसी पंचमुखी हनुमान पाखे पूरा चारिकर घोर अंधार आड़ कुहुड़ी केवल संतोष आ निधिया लाइटनिंग हिरो से सब आस पूरा गाइज आम पहुँच गलु माहाड़ मार्केट रे माहाड़ मार्केट व्यू देख पूरा अलग प्रकार कुहुड़ी आज किसी देखा जाऊनी लाइट फाइट अच्छी टे जना पड़ुची हल्का हल्का ना सेपटे पंचमी पाखे किसी जना ही पड़ नाला अलग प्रकार कुहुड़ी होता पूरा बयस आम थकीगले तो कहीं आसीना दीपुआ तार चिर निद्रार शोची मोहन बाबू तो मोहन बाबू छाड़ आ कि बाबू तो तार एग्जाम अच्छे आज आज आसनी संत्या माने इंटेलिजेंट पिलाटा तार एग्जाम थी भी मॉर्निंग वाक आसो हाँ पंचमी पाख जाइए फेरलुण आम ठंडा ठंडा हो गलानी हाँ माहाड़ मंदिर पूरा कुहुड़ी रे मंदिर भी आज देखा जाऊन पूरा कुहुड़ी रे कुहुड़ी स्टार्ट हो गलानी आज जबरदस्त कुहुड़ी पूरा स्टार्ट कर आज पंचुकर तृतीय दिन ना पंचुकर तृतीय दिन आज कई एत लोक आज ना जो ठंडा कुहुड़ी बढ़ी लोक लोक मैंने सब आस मंदिर को आज कुहुड़ी लेट आ लेट लोग चौपुर हाटर व्यू चौपुर हाटर कुआ कोईली कहीं ना काली कुहुड़ी अंधार लोक ही ना चौपुर हाट तो कहीं रहती सका तथा कहीं ना छक कहीं ना पड़ा आम बॉयज जाऊन सब
ହାଟ ମୋର ହଁ ହାଟ ମୋର ସନ୍ତୋଷ କହୁଛି ଆମେ ହୁରା ସାହି ପୋଲକୁ ଯିବୁ ହୁରା ସାହି ପୋଲରୁ ପୁଣି ରିଟର୍ନ ଦେଖାଯାଉ ମୁଁ ଚାଲି ପାରୁଛୁ ବର୍ତ୍ତମାନ ଆମେ ପହଞ୍ଚିଗଲୁ ହୁରା ସାହି ପୋଲ ଉପରେ ହେଲେ କିଛି ଦେଖାଯାଉନି ଆମ ବୟସ ସବୁ ଫ୍ଲାସ୍ ଲାଇଟ୍ ମାରୁଛନ୍ତି ପୁରା ଅନ୍ଧାର ଅନ୍ଧାର ହେଇଛି ଆଜି ଟାଇମ୍ ଏବେ 5:10 ଖଣ୍ଡେ ହେଲା ପୁରା କୁହୁଡ଼ିରେ ପୁରା ଅନ୍ଧାର କିଛି ଦେଖାଯାଉନି ସବୁ ଯାକ ଇନଭିଜିବୁଲ ହେଲେ ଚମତ୍କାର ଚମତ୍କାର କୁହୁଡ଼ି ଆଉ ଚମତ୍କାର ଥଣ୍ଡା ଚୁଟି ଫୁଟି ସବୁ ପୁରା ଥଣ୍ଡା ମାନେ ଓଦା ହେଇ ପାଣି ଝଡ଼ିଲାନି ଚୁଟିରୁ ଇଏ ତାଙ୍କର ଚାଲିଛନ୍ତି ଆଜି ଆଉ ପୁରା ଦେଖୁନ କିଛି ଦେଖାଯାଉନି ବା ପୁରା ଅନ୍ଧାର ସ୍ୱପ୍ନ କଲେ ପୋଲ ଦଣ୍ଡେଇ ପଡିବ ମାନେ ଲୋକ ଏବେ ସ୍ୱପ୍ନ ଦେଖୁଥିବେ ଆମେ ଏବେ ପୋଲ ଉପରେ ଚାଲୁଛୁ ଶୁଭ ସ୍ୱପ୍ନ ଏବେ ସକାଳୁ ସକାଳୁ ଦୀପୁ ଆମର ସ୍ୱପ୍ନ ଦେଖୁଥିବ କାଲି କ'ଣ ଖାଇବି ଦେଖିଲେ ବେଳକୁ ସନ୍ତିଆ ତାର ଏଠି ଖାଇଦିନ କ'ଣ ହବ ରାଧେ ରାଧେ ଚଲେଇଛି ତାର ପନିର ଖାଇଦେଇ କାଲି ହେଇଥିଲା ଭୋଜି ପନିର ସବୁ ଚାପି ଦେଇଛି ସେ ଶୋଇପଡ଼ିଛି ଅନ୍ଧାରେ ଆସିନି ଆଉ ପୋଲ ଉପରେ ପହଞ୍ଚିଗଲୁ ପୋଲ ଉପରେ ପୁରା ଅନ୍ଧାର ଆଜି ଏ ଲାଇଟ୍ଟା ବି ବନ୍ଦ କରିଦେଇଛନ୍ତି କି ପୁରା ଅନ୍ଧାରି ଆତ୍ମା ଘୋଷ୍ଟ ଫିଲ୍ମ ସୁଟିଂ କଲା ବେଳେ ଦେଖା ହଉଛି ମଉସା ମଉସା ଫୁଲ ପାଇଁ ବାଡ଼ାବାଡ଼ି ହେଇଗଲେ କ'ଣ ତାଙ୍କର ହଉଛି ମଉସା ତାଙ୍କର ଫୁଲ ପାଇଁ ପିଟାପିଟି ମୁଣ୍ଡକୁ ଠେଙ୍ଗାରେ ପିଟି ଦେଇଥାନ୍ତେ କ'ଣ ତମେ ହଉଛ ମଉସା କାର୍ତ୍ତିକ ମାସରେ ଖାଲି ହଉ ହାଁ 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 ହଉଛ ତମେ ଖାଲି ଆଉ ଆମେ ବସଛୁ ଏଇଠି ପୋଲ ସାଇଡ଼ରେ ଯେଉଁ ପୋଲ ସାଇଡ଼ରେ ବସଛୁ ଏଇଠି ପୋଲ ସାଇଡ଼ରେ ବସଛୁ ଅନ୍ଧାର ତ କିଛି ଦେଖାଯାଉନି ଆଜି ଇଏ ଯିବା ଆସିବା ବି ନାହିଁ ସବୁବେଳେ ଅନ୍ଧାର ସନ୍ତୋଷ କ'ଣ ଖବର କୁହ ସନ୍ତୋଷର ନବୀନ ପଟ୍ଟନାୟକ ଭଳିଆ ହାତ ହଲଉଛି ଆମର ଷ୍ଟାରଟା ସେ କେତେ ହେଲା ରାଧେ ରାଧେ ଆଜି କାଉଣ୍ଟିଂ କେତେ 5-10 ଗଲାଣି ସନ୍ତୋଷ ଚାଲିଛି ତାର ଆଜି ସବୁ ଆଉ ଟିକେ ଦିନ ହଉ ମୋହନ ସରକାର ଆସୁଛନ୍ତି କ'ଣ ମୋହନ ସରକାର ଆଇଲେ କ'ଣ କହୁଛନ୍ତି ଦେଖିବା ଗୋଟେ ମନ୍ଦିର ଅଛି ପୋଲ ତଳେ କି ମନ୍ଦିର ମୁଁ ଜାଣିନି କେବେ ଯିବା ସମୟ ହେଲେ ମନ୍ଦିର ଅଛି ଦେଖିବା ଯାଉଛନ୍ତି ନା ଏଇପଟେ ଲୋକ ଯାଉଛନ୍ତି ଏଇପଟେ ବାଟ ଅଛି ପୋଲରୁ ଗଡ଼ିକି ଆଉ କେତେବେଳେ ଯିବା ହେଲା ଆଉ କେତେବେଳେ ଯାଇକି ଯିବା ଚାଲ ଆଗ ଟିକେ ଖାଲି ଦିନ ହେଲା 5:30 ହେଇଗଲାଣି ଦିନ ହେଲା ଲୋକମାନେ ଜଣେ ଜଣେ ଆସୁଛନ୍ତି ଏ ତ ପାହାଡ଼ ଯେମିତି ଲାଗୁଛି ମହେନ୍ଦ୍ରଗିରି ଭଳିଆ ଏ ଯେଉଁ ପୋଲ ପୁରା ଚାରିକରେ କୁହୁଡ଼ି କିଛି ଦେଖାଯାଉନି ଚାରିକରେ କୁହୁଡ଼ି ପୋଲ ଉପରେ ଯେମିତି ମହେନ୍ଦ୍ରଗିରି କୁହୁଡ଼ି ଯେମିତି ବାଡ଼େଇ ହେଉଛି ଏଇଠି ହଁ ପୁରା ଗାଁରେ ପୁରା ମହାନଦୀର ଫିଲିଙ୍ଗସ୍ ଦେଖ ପୁରା ଗାଁ ଭିଉ ପୁରା ନା ସନ୍ତୋଷ କେନେ ପାଗ ହେଇଛି କୁହୁଡ଼ିଟା ସନ୍ତୋଷ ପୁରା ପାଣି ନାହିଁ ରଙ୍ଗି ତ ଭାସିବନି ପାଣି ହିଁ ନାହିଁ ଲୋକ ସବୁ ଜଣେ ଜଣେ ବାହାରିଲେ କର୍ମକ୍ଷେତ୍ରରେ ଲୋକମାନେ ଓହ୍ଲେଇବାକୁ ଆରମ୍ଭ କଲେ ଆମର ତ କିଛି କାମ ଦାମ ନାହିଁ ବୁଲିବା କଥା ସେମିତି ଟିକେ ଦିନ ହେଲେ ପୋଲ ଉପରେ ଆଉ ଟିକେ ପରେ ଖରା ପଡ଼ିଲେ ଯାହା ହବ।
ଆମେ ଯାଉଛୁ ମୋହନ ସରକାର ଆଉଛନ୍ତି। ମୋହନ ସରକାର ଘରୁ ବାହାରିଲେ ଶୋଇକି ଉଠି ମୁହଁ ଧୋଇ ଚୁଡ଼ା ଖାଇ ଆଇଥିଲେ। କିଛି କାମ ଥିବ ଯୋଗାଯୋଗ ମୋହନ ସରକାର ଆସନ୍ତୁ DM ରେ ନମ୍ବର ମୋହନ ବାବୁଙ୍କୁ ଦେଖିବେ କଣ କହୁଛନ୍ତି ଆଜି। ହଁ ଡେସ୍କ୍ରିପସନ୍ ଦିଆହବ ମୋହନ ବାବୁ ସାର୍ କଣ୍ଟାକ୍ଟ କରିବେ। 10 ଲକ୍ଷରୁ 25 ଲକ୍ଷ ଯାଏଁ ଫିକ୍ସ SIP କରିପାରିବେ ସବୁ SIP। ମୋହନ ବାବୁ ଆସିଲେ ସ୍କିମ୍ ବୁଝେଇଦେବେ କୋଉ ସ୍କିମ୍ ଅଛି କଣ କଣ ବାୟରେ ପକେଇଦେବେ DM କରିଦେବେ ପୁରା ସମସ୍ତଙ୍କୁ ସ୍କିମ୍ରେ ବୁଝେଇଦେବେ। ସ୍କିମ୍ରେ ଯୋଉ ତାଙ୍କର ପ୍ଲାନିଂ ସବୁ ଅଛି। ପ୍ଲାନିଂ ଦିଲା ପରେ ଯୋଉ ମିଳିବ ତାଙ୍କୁ ଯୋଉ ବେନିଫିଟଟା ମାନେ ଯୋଉ ମିଳେ ତାଙ୍କୁ ଯୋଉ ତାଙ୍କ ଇଏଟା ଇନସେଣ୍ଟିଭଟା ସେଥିରେ ଆମର ଭୋଜି ହବ ହେଲା। ଆପଣମାନେ SIP କଲେ ଆମେ ଭୋଜି ଖାଇବୁ। ଆପଣମାନେ SIP କଲେ ଆମେ ସେଇ ପଇସାରେ ଭୋଜି ଖାଇବୁ। ତେଣୁ ଆପଣ ଜଲ୍ଦି ଜଲ୍ଦି କରନ୍ତୁ ଆମକୁ ଭୋଜି ଖୁଆନ୍ତୁ। ସନ୍ତିଆ ତ ଆଇଁଷ ଖାଏ ନା କି ଆମକୁ ଖୋଇ ଦଉନି ତା ପାଇଁ ପନିର ଖାଲି ପନିର କୁତକୁତ ଖାଇବ କହୁଛି। ମୋହନ ସରକାର ଆଉଛନ୍ତି। ଦୀପୁ ଦାଦା ଆମର ଶୋଇଥିବ କାଲି ଖାଇଦେଇ ଜୋର ତାର ଆଉ ଆଜି ସେ ତାର 3 ଦିନରେ ଥରେ ଆଉଛି। ହଁ ସନ୍ଧ୍ୟା କଣ ଲୁଚି ଯାଉଛି ରେ ଦେଖନ୍ତୁ ମୁହଁ ସନ୍ଧ୍ୟା କମନ ହଁ ଗୁରୁ କଣ ଲୁଚି ଯାଉଛି। ଆରେ ନିଧିଆ ସନ୍ଧ୍ୟା ଲାଜ କରୁଛନ୍ତି। ଲାଜ କରୁଛି ମେନ୍ ଟୋକାଟା। ସାଢ଼େ 5ଟା ହେଇଗଲା ଆମେ 4ଟାରୁ ଆସିଲୁ। 1.5 ଘଣ୍ଟା ହେଲାଣି ଚାଲି ଚାଲି ପୁରା ରାସ୍ତା ଦବେଇ ସାରିଲିଣି। ମୁଣ୍ଡ ଫୁଣ୍ଡ ପୁରା ଓଦା ପାଣି କୁହୁଡ଼ି ପୁରା ଆଜି ପ୍ରବଳ ମୁଣ୍ଡ ପୁରା ଓଦା। ଯିବା ଦେଖିବା ଆଗରେ ଭୟଙ୍କର କୁହୁଡ଼ି ହେଇଛି। ପହଞ୍ଚିଗଲେ ଚମ୍ପୁର ହାଟରେ ଦିନ ହେଇଯାଇଥିବ ଆଉ ଦେଖିବା ତାପରେ ହେଇଗଲା। ହନୁମାନ ମନ୍ଦିର ଅଛି ଏଠି ଲୋକ କାର୍ତ୍ତିକ ସମୟରେ ସକାଳୁ ସକାଳୁ ଆସିକି ପୁରା ସକାଳୁ ଲୋକ ପୁରା ପହଞ୍ଚିଗଲେଣି। ତ ରାସ୍ତା ଆମର ହୁରା ସାହିରୁ ଚମ୍ପୁର ରାସ୍ତା ଦେଖନ୍ତୁ ଗାଡ଼ିର ନଟ ବୋଲ୍ଟ ସବୁ ଢିଲା ହେଇଯିବ। ଯୋଉ ରେଟ୍ର ରାସ୍ତା ହେଇଛି ଖାଲ ନଟ ବୋଲ୍ଟ ସବୁ ଢିଲା। ମୋହନ ବାବୁ ଏବେ ଆସୁଛନ୍ତି ଶୋଇକି ଉଠି ଦିନ 6ଟାରେ ଗୋଟେ ବ୍ୟକ୍ତି ଦିନ 6ଟାରେ ଆସିଛନ୍ତି ଆଜି। ମୋହନ ବାବୁ ଶୋଇପଡ଼ିଥିଲ ହେଁ ବାବା ତମ ଚୁଟି ଦେଖାଗଲା ପୁରା ମୟୂରଭଞ୍ଜ ଲାଲା ସେର ଆଜି ଆଇଛନ୍ତି ଉଠିକି 6ଟା ବେଳେ। ମୋହନ ସରକାର 6ଟା ବେଳେ ଆଇଛନ୍ତି। କଣ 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 ହେଇଛି ମୋ ଭଳିଆ ଟାଇମରେ ଆସନ୍ତୁ ଆଉ ଟାଇମ ତମର ଟାଇମରେ ତମେ ଆଉଛ। ଆମ ବ୍ଲଗ ଲାଷ୍ଟ ଆମ ଘର ଏଇ କେନ୍ଦ୍ରାପଡ଼ା ଏଇ ଚୌକ। ତମେ ବା ଆଙ୍କ ପିଲା କେନ୍ଦ୍ରାପାରା ଯୋଉ ଦ୍ରୌପଦୀ ମୁର୍ମୁ ଘର ପାଖରେ ତମର। ନାଇଁ ତାଙ୍କର ସେଇ ଗାଁ ତାଙ୍କ ଗୋଟେ ଗାଁ ବା ମୁଁ ଜାଣିଲି ମୁର୍ମୁ ମ୍ୟାଡମଙ୍କ ଗୋଟାଏ ଗାଁ। ଖାଲି ଜାଣିଛି ସେ ଦ୍ରୌପଦୀ ମୁର୍ମୁ ଜଣେ। ଆଗରୁ ଦେଖିଥିଲ ନା ତମେ ତାଙ୍କ ଆଗରୁ ଦେଖିଥିଲ କି ନାଇଁ? ଆଗରୁ ମୁଁ ଦେଖିଥିଲି ଛୋଟବେଳେ ଫଟୋ ଦେଖିଥିଲି ଆଉ ମାନେ କଣ ସୋସିଆଲ ୱାର୍କର ଭଳିଆ? ହଁ ଭଲ କାମ କରୁଥିଲି ମୟୂରଭଞ୍ଜ ପାଇଁ ତ ସୋସିଆଲ ୱାର୍କର ଥିଲେ ମୋହନ ଭାଇ ତମେ କୁହ ମୟୂରଭଞ୍ଜର ପୂର୍ବ ଦୁନିଆ ମାନେ ସେ ପ୍ରେସିଡେଣ୍ଟ ପିଲା ଯୋଉମାନେ ଶୋଇ ପଡୁଛନ୍ତି ସବୁ ଆଉଛନ୍ତି ତାଙ୍କ ପାଇଁ କିଛି କୁହନ୍ତୁ। ତାଙ୍କ ନିଜ ଦେହକୁ ଏତେ ସୁସ୍ଥ ରଖିବାକୁ ଚାହୁଁନାହାନ୍ତି। ସେ ଖାଇକି ଖାଲି କରିବାକୁ ଇଚ୍ଛା ହେଉଛି। ଖାଲି ହୋଇର ହବାକୁ 4 ଦିନରେ ଥରେ ଆଉଛନ୍ତି ନା କଣ? ଖାଲି ନାକୁ ମାତ୍ର ଖାଲି ନା ସିଏ ସିନା ଆସୁନାହାନ୍ତି। ମୋହନ ବାବୁ ଯୋଉ 6ଟା ବେଳେ ଆସିଲେ ତା ପାଇଁ କିଛି କୁହାଯାଉଛି। ମୋହନ ବାବୁ ତାଙ୍କୁ ଜ୍ଞାନ ଦଉଛନ୍ତି। ଲେଟରେ କାଲି ମାନେ ଏମିତି ତମେ ଶୋଉଛ ତମେ ଫୋନ ଟା ବି ରେସ୍ପଣ୍ଡ କରୁନ। ଦେଖୁଥିଲି ତ ତମେ ଏମିତି ଶୋଉଛ ଫୋନ ବି ରେସ୍ପଣ୍ଡ କରୁନ। ଏ ଭାଇ ମୁଁ ଯିବି କି ନ ଯିବି କି ତମେ କୁହୁଡିରେ ଠିଆ ହେଇଛ 4ଟା ରାତିରୁ। ମୋର ଟାଇମ 6 ଘଣ୍ଟା ଶୋଇବ। ମୁଁ 12ଟାରେ ଶୋଇଲି 6ଟାରେ ଉଠିବି। କିଏ 12ଟାରେ ମୁଁ ବା କାଲି 12ଟାରେ ଶୋଇଲି। ତମେ ତାହେଲେ ଦିନରେ ମୋହନ ଭାଇ ଜଣ ଛୁଟି ରହୁଛି 6ଟା ଶୋଇପଡ ନା ରାତିରେ ଶୋଇବନି। ଆମକୁ 3ଟାରେ ଫୋନ କରିବ ରାତିରେ କାଲି ତ ରବିବାର ଥିଲା। ଶୋଇବ ବୋଲି କଣ ଏମିତି ଶୋଇବ ତମେ ଫୋନ ଟା ବି ରେସ୍ପଣ୍ଡ କରିବନି।
ମୋ ଶୋଇଲ ଏମିତି ଶୋଇଲ ଆଉ ଉଠିଲ ନାହିଁ ଫୋନରେ ବି ସାଇଲେଣ୍ଟ ରେସ୍ପଣ୍ଡ କଲ ରଖିଥିଲି ନାହିଁ ବୋଧେ ସେଥିପାଇଁ ଶୋଇଲ ଏମିତି ଶୋଇଲ ମାନେ ଆଉ ଏକାଥରେ ଶୋଇଗଲ। ପୁରା ଲେଟ୍ ଯାଏ। ଆମେ ପହଞ୍ଚିଗଲୁ ମାଉସୀ ମା ମନ୍ଦିର ପାଖରେ, ମାହାଳ ମନ୍ଦିରର ମାଉସୀ ମା ମନ୍ଦିରରେ। କିନ୍ତୁ ରାସ୍ତାର ଆମର ଯେଉଁ ରାସ୍ତାର ରୌନକ ଦେଖନ୍ତୁ, କି ରାସ୍ତା ଆମର ପୁରା ସେଇରୁ ଚମ୍ପୁର ଆପଣ ଯିବେ ମାନେ ଏତେ ସ୍ମୁଥ ରାସ୍ତା, ମାନେ ଗାଡ଼ିର ସ୍ଟ୍ରକ୍ଚରରେ କିଛି ବାଧା ବି ଲାଗିବନି, ଏତେ ସ୍ମୁଥ ରାସ୍ତା। ଚାହା କପ ଯଦି ଗାଡ଼ିରେ ଥୋଇ ଦେଇଛୁ ଢାଳି ଚାହା ଗୋଟେ 5 ଟଙ୍କିଆ କପ୍ ରଖିଦେଇ ଗାଡ଼ିରେ ଯିବେ, ଜମା ହଲିବ ହିଁ ନାହିଁ ଭାଇ, ବହୁତ ସ୍ମୁଥ, ଭେରି ସ୍ମୁଥ। ଏଇଠି ତ ଆମର ମାଉସୀ ମା ମନ୍ଦିର ଏଇଟା ଆଉ। ମାଉସୀ ମା ରଥଯାତ୍ରା ବେଳେ ଚିକ୍ ଚିକ୍ ଥିଲା, ଏବେ ସବୁ ବ୍ୟାନର ଫ୍ୟାନର ଚିରିଗଲାଣି। ଏମିତି ଆଉ ମୋହନ ସରକାର ଆଜି ପୁରା ବଡି ବିଲ୍ଡର ଦେଖି ଯାଇଛନ୍ତି, ମାରିକି ଆଜି ଫଟେଇ ଫାଟେଇ ଦେଲେ। ଯାଇଛନ୍ତି ନା ଖତରନାକ ରୂପରେ ଆସିଛନ୍ତି ମୋହନ ସରକାର। ଆଜି ପୁରା ଖାଲି ଲାଇକ୍ ସବସ୍କ୍ରାଇବ ହଉଛନ୍ତି, ଆଉ କିଛି କହୁନି। କହିଲା ମାନେ କଣ୍ଟ୍ରୋଭର୍ସି ପଳେଇବେ ସେ, ଖାଲି ଲାଇକ୍ ଆଉ ସବସ୍କ୍ରାଇବ ଆଉ କିଛି କହିବି ଆଉ କିଛି କହିଲେ ସିଧା କଣ୍ଟ୍ରୋଭର୍ସି। ତମ ଭାଷାରେ ମୟୂରଭଞ୍ଜ ଲାଙ୍ଗୁଏଜ ସକାଳର ଭିଉ ମୋହନ ସରକାରନ୍ଦ କଣ କହୁଛନ୍ତି ଦେଖ ମୋହନ ସରକାର ଆଜି। ମୋହନ ଆସି ବ୍ଲଗ କଲାଇଁ। ଚମ୍ପୁର ହାଟରେ ପହଞ୍ଚିଗଲୁ, ଦିନ ହେଇଗଲା ପୁରା। ସେପଟ କୁହୁଡ଼ି ଛାଡ଼ି ଯାଇଛି, ଫିଲ୍ଡରେ ପୁରା ଦେଖ କେତେ କୁହୁଡ଼ି। ଚମ୍ପୁର ହାଟରୁ ଆଇଲା ବେଳେ ବହୁତ କୁହୁଡ଼ି ପୁରା। ବଏଜ୍ ମୋହନ ବାବୁ ଦେଖି ଦେଖି ଆସୁଛନ୍ତି, ନିଧିଆର ଡ୍ୟାନ୍ସିଂ ଜପାଙ୍ଗ। ଲାଣ୍ଡିବୋଟ ପାଖରେ ପହଞ୍ଚିଗଲୁଣି ଆସିକି। କୁହୁଡ଼ି ଛାଡ଼ିନି, ଏପଟେ ବେଶୀ କୁହୁଡ଼ି, ଏପଟେ ଟିକେ କମିଛି ହାଟ ଫାଟ ଭିତରେ, ଏପଟେ ପୁରା ଖତରନାକ କୁହୁଡ଼ି ଅଛି। ଯାଉଛୁ ଗୋଟେ କୁହୁଡ଼ି ଜମା ଛାଡ଼ିନି। ମାଛ ବନ୍ଧ ସାଇଡ଼ରେ ପ୍ରବଳ କୁହୁଡ଼ି ଅଛି, ପୁରା ଅଲଗା ଲେବୁଲ୍ର କୁହୁଡ଼ି। କିଛି ଦେଖାଯାଉନି, ସବୁ ଇନଭିଜିବଲ୍, କିଛି ବି ଦେଖାଯାଉନି। ମୋହନ ବାବୁ ମୋହନ ଭାଇ କାଲି ଫିଷ୍ଟ କାର୍ଯ୍ୟକ୍ରମ କେମିତି କଣ ଗଲା? ଏ ପାଖକୁ ସାଲାଡଟା ବଢିଆ ହେଇଥିଲା, ବଢିଆ ଲାଗିଲା। ମାନେ ଯୋଉ ପିଲାମାନେ ପନିର ଖାଉନାହାନ୍ତି ତାଙ୍କ ପାଇଁ ଉଠେଇଥିଲି, ତାର ଲୋକ ରିଭ୍ୟୁ କହୁଛନ୍ତି ମସଲା ଅଧିକା ହେଇଗଲା, ନହେଲେ ପ୍ରାୟ ଦେହ ପାଇଁ ଭଲ ଅଛି, କିନ୍ତୁ ମସଲା ତ ଆମର କିଛି ପଡି ନାହିଁ, କମ ମସଲା ପଡିଥିଲା। ପନିରଟା ମସଲା ନଥିଲେ ଭଲ ଲାଗିବ। ତାଙ୍କ ବାପା କହୁଥିଲେ ତ ମସଲା କଥା, ଆମେ ତାଙ୍କ ପାଇଁ ତ ଝୋଳ ଅଧିକ ଥିଲା, ସେ ହିଁ କହିବେ ଅଧିକା ହେଇଗଲା। ସେ କହିଲେ କାରଣ ଆମେ ସବୁ ଅଲରେଡି ଖାଇ ଦେଇଥିଲା, ଆଉ ଟିକେ ଟିକେ ପଡିଥିଲା ଯୋଉ ପାଣି ତାଙ୍କର ପାଇଁ ଥିଲା, ତ ସେ ଅଲରେଡି କହିବେ ମସଲା ଅଧିକ ହେଇଗଲା। ଯୋଉମାନେ ଖାଉନାହାନ୍ତି ତାଙ୍କ ପାଇଁ କଣ କହିବି? ସେ ନନଭେଜ ଛାଡିକି ଯୋଉମାନେ ଖାଉନାହାନ୍ତି ଦୀପୁଆ ସେ ତ ପନିର ଖାଆନ୍ତିନି, ପନିର ଦିଆହେଲେ ଅନ୍ୟ ଥାଳି ଫୋପାଡୁଛନ୍ତି ଖାଲି। ସିଏ ଖାଲି ଆମର ଚିକେନ ଉପରେ ବେଶୀ ମାଡ଼ କରିବେ, ଆଉ ମାଛ ଅଣ୍ଡା ଏଇଥିରେ ନନଭେଜ ଉପରେ ମାଡ଼ ହଉଛି। ନନଭେଜ ଖାଇବା ଏତେ ଭଲ ବି ନୁହଁ, ସେଥିପାଇଁ କିନ୍ତୁ ମୋହନ ଭାଇ ଦେଶୀ ସନ୍ତୋଷ ଟୋଟାଲ ଆମର ଆଇଁଷ ଛାଡି ଦେଇଛି। ଆମ ଗ୍ରୁପରେ ସନ୍ତୋଷ ଟୋଟାଲ ଆଇଁଷ ଖାଉନି, ତା ଲାଗି ସାଧା ଭୋଜି ଭଲ করে ସେ ଆମର ଗୁରୁ ହଉଛି। ଶିଷ୍ୟ, ମୁଁ ବି ଶିଷ୍ୟ ହେଇଗଲିଣି। ମୁଁ ତ ମୋ ଧିକା ନେଇଯାଇଛି। କାଲି ଓଭରଅଲ୍ ଠିକ ଥିଲା ନାଇଁ? ସାଧା ମତେ ଭଲ ଲାଗିଲା, 10 ରୁ ମତେ 9 10 ହେଇପାରିଥାନ୍ତା, ଆଉ ଟିକେ ଅଧିକ ଆଇଟମ 10 ରୁ 10 ହେଇଥାନ୍ତା। ନାଇଁ ଆମର ସେତିକି ଆଇଟମରେ କେତେ 9 ହେଇଯିବ, ସାଲାଡ ପୁରା 10 ରୁ 10 ପୁରା ମାନେ 90% ପରଫେକ୍ଟ। ତାପରେ ମତେ ବି କାହିଁ କାଲି ଫିଲ୍ ହେଲା ସାଧା ଖାଇଲା ପରେ ମାନେ ପେଟ ଫେଟ କିଛି ହଉନି, ମାନେ ଏତେ ଲାଗିଲାନି ପେଟ ଫେଟ। ସେଦିନ ଚିକେନ ଖାଇ ରାତିରେ ଯୋଉ ଭାଇ ଭାରି ଅବାଗିଆ ଲାଗିଲା। ଆଉ ସାଧା ଖାଇବା ଭଲ, ଆଉ ସାଧା ହାତରେ ଖାଲି ସାଧା ହବ। ଆମର ନେକ୍ସଟ ହବ
ଚିଲି କୋବି ଚିଲି କୋବି ଫୋକସ୍ କରାଯିବ। ଚିଲି କୋବି ପରେ ପୁଣି ନେକ୍ସଟ ତାପରେ ଆମର ଚିଲି ଛତୁ। କିନ୍ତୁ ଆମ ପିଲା ଫିଷ୍ଟ କହିଲେ ଖାଲି ବୁଝିବେ ଚିକେନ ଫିଷ୍ଟ। ହଁ ସେଇଟା କିଏ ବୁଝେ ନା ଦୀପୁଆ ବୁଝିବ କେବଳ। ଫିଷ୍ଟ କହିଲେ ଚିକେନ ଫିଷ୍ଟ, କିନ୍ତୁ ଆମର ସେମିତି ନୁହଁ। ଆମ ଗାଁରେ ବି feast ଅଛନ୍ତି ମାନେ ମାନେ ଆମେ ଶାଗ ଯଦି feast ସାଧା କରିପାରିବୁ। ଫିସ୍ ଆମେ ସବୁ ଖାଇପାରିବୁ, ଆମେ ପୁରା ଘାସ ଫୁସ୍ ସବୁ ଖାଇବୁ। ସବୁ ଖାଇବେ। ସାଧା ଫିସ୍ ନାଁରେ ବି ଲୋକ ଶୋଧୁଛନ୍ତି। ମୋହନ ବାବୁ ଆସିନଥିଲେ ଲେଟ୍ରେ ଆସିଲେ, ତାଙ୍କ ପାଇଁ ଚାଲିବାକୁ ପଡୁଛି ନୂଆ ଶାସନ। ଯିବୁ ଫେରିବୁ। ମ୍ୟୁଜିକ୍ ଲଗା। ମୋହନ ବାବୁ ଆସିଲେନି, ଲେଟ୍ରେ ଆଇଲେ, ତାଙ୍କ ଲାଗି ବଡ୍ସ ଫଡ୍ସ ଲଗେଇ ପୁରା ମ୍ୟାଡାମ ଦେଇଛନ୍ତି, ଆଇଛନ୍ତି ଆଜି ଆଉ। ମ୍ୟାଡାମ ଉଠେଇ ନାହାନ୍ତି ବୋଧେ, ଶୋଇ ପକେଇ ଦେଇଛନ୍ତି ଆଉ। ମନେ କୁହ ମୟୂରଭଞ୍ଜ ଭାଷା ମୁଁ ରହିକି ମୁଁ ଭୁଲିଗଲିଣି। ମୟୂରଭଞ୍ଜ ଭାଷା ସେ ଭୁଲିଗଲା। ମୟୂରଭଞ୍ଜ ଲୋକ ମୟୂରଭଞ୍ଜ ଭାଷା ଭୁଲିଗଲା। ଯୋଉ ବି ଭାଇ ମୟୂରଭଞ୍ଜରୁ ଦେଖୁଛନ୍ତି ଦେଖିଥାନ୍ତି, ଏଇ ଲୋକଙ୍କୁ ତାଙ୍କ ଭଲସେ ମୁହଁଟା ଦେଖିଥାନ୍ତି। ମୁଁ ଟିକେ ଏଇ ମୟୂରଭଞ୍ଜ ଗୀତ ଲଗେଇଲେ। ସଙ୍ଗ ଲଗେଇଲି, ଏଇନା ମୁଁ 8 କିଲୋମିଟର ଦୌଡ଼ିବି। କୁହ ତା ମାନେଟା କଣ? ମୟୂରଭଞ୍ଜ ଭାଷାରେ ସେଟା କଣ ଆମେ କଣ କହିବା ତାକୁ? ମୟୂରଭଞ୍ଜ ଭାଷାରେ ମୁଁ ଭୁଲିଗଲିଣି। ଭୁଲିଲା ଠିକ ମନେ ଅଛି ତମ କହିବା ସେ କେନ୍ଦ୍ରାପଡ଼ା ଟୋକା। ତମେ କୋଉ କେନ୍ଦ୍ରାପଡ଼ା ଟୋକା ଦେବିନି ଧକ୍କା କୁହ। ସେ ତାର କେନ୍ଦ୍ରାପଡ଼ା ଟୋକା। ଆଗ ଦେବେ ଧକ୍କା। ଗଣ୍ଡଗୋଳ ହେଇଯିବ ପୁରା ଲୟାଲ। ଏଇଠି ଗଣ୍ଡଗୋଳ ହେଇଯିବ। ମୋହନ ପୁରା ଗୀତ ଫିତ ଲଗେଇଲେ ଆଜି। କଣ ମୋହନ ଦୌଡ଼ିଲ କେତେ ବାଟ ଆଜି? ମୋହନ ବାବୁ ଆଜି କେତେ ବାଟ ଦୌଡ଼ିଲ? ଆଜି 1/2 କିଲୋମିଟର ଦୌଡୁଛନ୍ତି ବୋଧେ। ସେତିକିରେ ତ ବହୁତ କଷ୍ଟ। ଜମାରୁ ଝାଳ ବୋହିଲାଣି ଆଉ। ଝାଳ ବି ବୋହିଗଲାଣି। ଝାଳ ତ ତମେ ସେ ଫ୍ରିଜ ବାହାରେ ଠିଆ ହଉନ, ଝାଳ ପିଇବ ଗରମରେ। ଫ୍ରିଜର ଭିତରେ ରଖିଦବା ଆଉ ବୋହିବନି। ଆମେ ପହଞ୍ଚି ଗଲୁ 3 ଟିକିଆ ଚାଖୁଣ୍ଡା ଅଛି ନା କେତେଟା ଅଛି? 4 ଟିକିଆ 4 ଟିକିଆ 5ଟା କେମିତି 5ଟା କୋଉଠି ଜଣା ପଡୁନି, 2-4ଟା ତ ପୁରା ଖତରନାକ ଭୁ। ଦେଖ ଉଫ କୁହୁଡି ଭିତରେ 4 ଟିକିଆ ନା 5 ଟିକିଆ କହୁଛନ୍ତି, ମୁଁ ଜାଣିପାରୁନି। 1 2 3 4ଟା ତ ଅଛି। 5ଟା କାହିଁ 4ଟା ବା 2 गया। ओहो वो 2 गया तो 5 टिकिया 5 टिकिया करिवो गोटे ब्लॉग। कोन निधि कोन निधि डायलॉगटा कोन? 100 गोड़ा शहर ना केन्द्रापड़ा। हां बढ़िया। मते डराई देले, पूरा डरी गेला मोहन। मोहन ऊपर डरी गेला। ब्लैकमेलिंग ब्लैकमेल सांगातिक अलगा प्रकार ब्लैकमेलिंग चली छी मोर सहित। आदे कोइ कहूछि एई कहबिला शहर मते एइटा कहबा पे हम 10 टका देइछन्ती। साला 10 टका भी देइनु, तुम मागणा भी कहउछ। देइछ हम 50 टका हम तमे देइछ हमकु। बेजित कर दला त बेजित। मोहन बाबू हमर तांका घर मयूरभंज, से हम एटी कर्मक्षेत्र ପାଇଁ ଆସିଛନ୍ତି। कर्मक्षेत्र ने बाबन दादन फदन खटाक आछन, सेंट्रल गवर्नमेंट ऑफिसर हैला। जदि भी काम पडियो पोस्ट ऑफिस रे हम डिपॉजिट हो संगे संगे एसआई फेसआई बेले फोन करले हमण एसआई प्रो इंसेंटिव पैसा हम भोज खाइबू। आपण एसआई बोले हम भोज खाइबू। मोहन सरकार देवे भोजी हम। मोहन बाबा मयूरभंज हिरो। चल मोहन कुहुड़ी केंदी हाइजे आज? भलो होछि, भलो होइजे। भलो होइजे। ठंडा टे पडले टे भल लागियो। ठंडा का मुंड ओदा हे गेले आज कुहुड़ी रे। मुंड मुंड सब ओदा। बेला बेली आसीबन मुंड किरा ओदा आज कुडी रे सर देला आउतर शैम्पू मारि देला। कोन भाई तुम तो बेला बेली नहीं आइयो, मुंड किरा ओदा हबो हैला तम भाषा ना एरा किरा किरा हम भाषा। तांकर किरा नो की तांकर किरा नो कीटा हला किटा हला किटा होटा लागियो। तो गाइस हम मयूरभंज जाइना सिखि जिवा 10 दिन। तुई मुई तुई मुई तुई मुई छुई मुई। हां छुई मुई। हां समझ तुई तुई जा रेस्पेक्ट दबो आको धर। ओडिया रे रेस्पेक्ट हो। ओडिया रे रेस्पेक्ट तू तुमे अछि। तमे तुई रो नाले तू को तू माने ये रेस्पेक्ट तमे आपण कहबो। आपन कोन हो तो हाथ में कहि देबो। जहा कहबो गोटा तांकर तांका भाषा जहा कहबो। तमे दि सिखियो चाहिबो हमहु सिखि पारियो टिके। हां सीए पुणी रही कि आम एठी ता भाषा आम भाषा शिखि गले ना सेम तांकर भाषा शिखि दिबो। ओडिया हमें ओडिया भारी ओडिया हमर अछि खेल ओडिया पडिया हमर अछि नुआ गडिया। हम पहुंच गलु वर्तमान ने मो हीरो नुआ शासन क्लब पाखापाखि। एउठे कि यूटर्न नबु आम मोहन बाबू सकाशे आसलु चल चली। ये लोकटी आसुचे आम उठलु 4:30 4टारे उठी आसिलु। से लोकटा 6:30 बेले आउछु उठी 5टा 4टा बेले उठतब ना तमे 5टा बेले 6टारे उठिकी आसुछन। 4टारे चली चली आमर ड्रेन आउट हो गला।
ये एबे आसिक फुर्ती देखुन पूरा फ्रेश फ्रेश आई पूरा बुले बुले आंदा बुझ এটা বুলিগଲୁ ଏଇଟା ହେଉଛି କ୍ଲବ୍ ଘର ଆଉ ମନ କ'ଣ ଖବର କୁହ और बढ़िया बड़े बहुत बढ़िया ए ब्लॉग रे मु नुआ लगावते ହଁ ପ୍ରଥମ ଆମେ ତ ମୁଁ ଖୋଜୁଥିଲୁ ମୋହନ ବାବୁ କୁଆଡ଼େ ଗଲେ ବ୍ଲଗ୍ରେ ଆସିଥାନ୍ତେ ମୋହନ ବାବୁ ହଁ କାଲି 2 ଜଣ ଏଇ 2 ଜଣ ନଥିଲେ ଏ 2 ଜଣ କାଲି ସିଆଡ଼େ ବୁଲୁଥିଲେ काली ଗୋଟେ ବ୍ଲଗ୍ मु आके नतला ମୋହନ ନଥିଲା ସନ୍ତିଆ ନଥିଲେ ନା ଆଉ ଉତୁପାତ ହଉଥିଲା ହେଇଥିଲା ये ଏଇ ମେଳ ଉତୁପାତ ହଉଥିଲା क्लास से आज तो पतला को से राउत रहा है कौन ताना एसके राउत राय इसका राउत रहा है ड्यू टू ଏସ୍କେ ରାଉତରାୟ ଆଜି ଆସିନି सीजन ତାର ଆଜି ଏକ୍ଜାମ୍ ଅଛି ସେମିଷ୍ଟର ଅଛି ସେ ଆସିନି ଏକ୍ଜାମ୍ ଅଛି ତାର ଆଜି हां ତାର ଏକ୍ଜାମ୍ ଅଛି ସେ ଆସିନି କାଲି ଆସିବ କାଲି ଆସିଲେ କାଲି ଗୋଟେ ସାଇକ୍ଲିଂ ହେବ ଆଜି ଚଲାଚଲି ପିଲା ନାହାନ୍ତି ତାପରେ ଦୀପଟା ଆମର ଆଜି ବେହୋସ ହେଇଯାଇଛି କାଲି ଖାଇକି ପନିର ଖାଇକି ନା ବେହୋସ ତା ମନ ଦୁଃଖ ସୂର୍ୟା ତ ପନିର ଖାଏ ନା ସେ ଆଳୁ ଆଉ ଝୋଳ खाइला सालाड पर से फोकस कला में की हो आप ये खाना ସୂର୍ୟା ଖାଇଲା ପନିର ସେ ଖାଇନି ये खाने की एसके राउत ଏସ୍କେ से तो खाई दिला ना खाई ना से जम्मा कहीं दीपू आले खंडा खंडा टिके टिके ना करछि दीपू खंडिया टिके टिके करछि ସେ ଜମା ଖାଇନି ना नेक्स्ट टाइम चिल्ली को सब खाई ତମର ଧାନ ହିଁ କହିବ ଏଇଟା ଆଣ୍ଡିବଟର ନୂଆ ଗେଟ୍ ତିଆରି ହେଉଛି ହେଲା ଏ କାମ ଆଜି ଆରମ୍ଭ ହେବ ଚାଲିଛି ଏଇଟା ଚୁଆଁପୁର ଲାଣ୍ଡିବଟ ମହାପୁରୁଷଙ୍କ ରାସ୍ତା ଜଷ୍ଟ ଆମେ ପଶିଲୁ ତା ଭିତରକୁ ଟାଇମ୍ କେତେ ହେଲାଣି खंडे टाइम 6ଟା ହେଇଗଲାଣି 6ଟା 6ଟା ଭିତରେ ହେଲାଣି ଆଜି କୁହୁଡ଼ି ହିଁ ଛାଡ଼ିନି ପୁରା ଦେଖ କୁହୁଡ଼ି ଯେ କଇଁ ଫୁଲ ଗୁଡ଼ା ହେଇଛି କହିbilo ସହର ରେ 60 ଟଙ୍କା ଲେଖା ହଁ କେନ୍ଦ୍ରାପଡ଼ା ଟାଉନରେ ତ ହେଇ 60 ଟଙ୍କା ଲେଖା ଗୋଟେ ଆମ 12 କିଲୋମିଟର ମାତ୍ର ହଁ ଏମିତିଆ ରାସ୍ତା ଲାଣ୍ଡିବଟ ମହାପୁରୁଷ ପାଖକୁ 5 ମିନିଟ୍ ବସେ ପଳେଇ ଆସିବା ହଁ ଆଜି ବହୁତ ଚଲା ହେଇଗଲାଣି 11-12 କିଲୋମିଟର ଚଲା ହେଇଗଲାଣି ଆଜି ଗୋଡ଼ ହାତ ଦର୍ଜ ଆଜି କେତେ ବାଟ ଚଲା ହେଲା ଆଜି 11 ବୋଧେ ହେଇଗଲା ହଁ 11-12 କିଲୋମିଟର ହେଇଗଲାଣି ମୋହନ ବାବୁ 2 କିଲୋମିଟର ଚାଲିଛନ୍ତି ଆଜି ହାଫ୍ କିଲୋମିଟର ଦୌଡୁଛନ୍ତି ହଁ ଚମ୍ପୁରାଟ ଚମ୍ପୁରାଟ ମୋହନ ବାବୁ 2 କିଲୋମିଟର ଚାଲିଛନ୍ତି ପୁଣି ଚମ୍ପୁରାଟ ଚମ୍ପୁରାଟ ପୁଣି ମାଛ ମନ୍ଦିର ପୁଣି ଚମ୍ପୁରାଟ को से की वाला तुम को से ହଁ कोड वाला नहीं को से ଫୁଲ ସାହି ନାହିଁ ଗଡା କହୁଥିଲେ ନା ମୋହନ ବାବୁ ତମର କେତେ କିଲୋମିଟର 2 କିଲୋମିଟର ହେଇଛି ଗୋଟେ କିଲୋମିଟର ହେଇନି ତମର ଟୋଟାଲ 2 କିଲୋମିଟର ନିଧିଆ କେତେ ହେଇଛି ତୋର ମୋହନ ଭାଇ ସବୁବେଳେ ମୋର 11 ତାର 11 କିଲୋମିଟର ହେଲାଣି ବୁଝନ୍ତି ଚାଲି ଆଠ ବୁଝନ୍ତି ଏକ୍ସରସାଇଜ ନା ଠକ ଲୋକଟା ମୋହନ ମାଝି ଯା ମୋହନ ବାବୁ ସେ ଆମର ମୋହନ ବାବୁ ଏଇଟା ମଠର ପରିବେଶ ଏଠି ଲାଣ୍ଡିବଟର ପରିବେଶ ଏଇଟା ଅତି ସୁନ୍ଦର ପୁରା ନଜାରା ସୁନ୍ଦର ଖତରନାକ ବାଲା ପୁରା କାଲି କାଲି ବାହାର ଶୁଣ ବାହାର ଏଇଟା ଲାଣ୍ଡିବଟର ପରିବେଶ ପୁରା ଅତି ସୁନ୍ଦର ସକାଳ କିଛି ଏମିତି ଥାଏ ଏଠି सब्सक्राइब 1 मिलियन क्रॉस कर କେତେ ମିଲିୟନ 1 मिलियन क्रॉस ने सौर जोशी ମୁଁ ଜାଣିନି ରବି ଏଜ ନାହିଁ ବାବା ଆମର ସକାଳୁ କାର୍ତ୍ତିକ ମାସରେ ଫେଣ୍ଟି ହେଲେ ବରଦାସ ପୂଜା ଆରମ୍ଭ କରିଦେଲେ ଚଉରା ପୂଜା 6ଟା ବେଳକୁ ଆସିନି ଘରୁ ଗଲା ଆଉ ଖାଇ ଖାଇ ଡାକ୍ତର ବି ଶୁଣୁନାହାନ୍ତି ବୋଇଲି
ମୋହନ ବାବୁ ବର୍ତ୍ତମାନ ଯୋଗ କରି ବସୁଛନ୍ତି ତାଙ୍କର ମୟୂରଭଞ୍ଜ ଷ୍ଟାଇଲର ହଳଦିଆ ଗାମୁଛା ସହିତ ପୁରା ଆସନରେ ବଇଛନ୍ତି। ଏ ଧିମିରି ଆସନ ନା କୋଉ ଆସନ ଏଇଟା ମୋହନ ବାବୁ? ଏଇଟା କୋଉ ଆସନ ତମର? ଏ ଯୋଉ ଆସନଟା ତମେ ନେଇଛ ଏଇଟା କୋଉ ଆସନ? କିନ୍ଦିରି କିନ୍ଦିରି ବାବା ସେଠି ଚଉରା ପୂଜା କରୁଛନ୍ତି। ଏଇ ତ ପୁରା ମଠର ପରିବେଶ ଦେଖୁଛନ୍ତି। ଆଉ ଏଇଟା ନିଧିର ଆସନ ଦେଖ, ନିଧି ଆସନ ହେଲା। ନିଧି ତ କାଉଣ୍ଟର ଦେଖୁଛନ୍ତି କେତେ ଆଜି କେତେ ନମ୍ବର କେତେ କଲୁ କେତେ ସନ୍ତୋଷ ସନ୍ତୋଷ ବି ଦେଖେଇବନି ପୁରା ଦାନ୍ତ ସନ୍ତୋଷର ହ୍ୱାଇଟନିଂ ଦାନ୍ତ ପୁରା କ୍ଲାରିଟି କରିଦେଉଛି। ମୋହନ ବାବୁ ଆଜି ଆଣିକି ଆଇଛନ୍ତି କଦଳୀ ଭଣ୍ଡା ଆଜି ହବ ତାଙ୍କର। ସେ ଆଜି ହେବେ ନଣ୍ଡା। ବାବା ଗଲେଣି ତାଙ୍କର ଆଜି କୁଆଡ଼େ। ହେଲା ପହଞ୍ଚିଗଲୁ ଲାଇନବାଡ଼ ମହାପୁରୁଷରେ। ମୋହନ ଟିକେ ଯୋଗ କରୁଛନ୍ତି। ମୋହନ ଆମକୁ ଯୋଗ ସରିଲେ ବ୍ୟାକ୍ ଟୁ ହୋମ୍ ଶିଖଉଛନ୍ତି କିନ୍ତୁ ଆମେ ଶିଖୁନୁ। ମୋହନ ବାବୁ ଆମକୁ ଯୋଗ ଶିଖଉଛନ୍ତି। କିନ୍ତୁ ଆମେ ଶିଖୁନୁ। ବାବା ଚମତ୍କାର ଭାରି କଡ଼ା। ମୋହନ ବାବୁ ସବୁ ଶିଖିଛନ୍ତି, ସବୁ ଶିଖେଇଦେବେ ଆମକୁ। ଯେତେ ଆସନ ମୋହନ ବାବୁ ତଳ। ବଜ୍ରାସନ, ସିଦ୍ଧାସନ, ବଙ୍କାସନ। ହଁ କ'ଣ ଆଜି ଏଇଠି ରଖିଦେବା ବ୍ଲଗ? ହଁ କ'ଣ ହବ ନା କ'ଣ? ହଉ ଆଜି ଇଭିନିଂ, କାଲି ପୁଣି ଡେ 3ରେ କାଲି ସାଇକେଲିଂ ସହିତ ଆଉ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ଆମମାନଙ୍କ ସହିତ ଆପଣମାନଙ୍କର। ସେଥିପ୍ରତି ଆମେ ରହୁଛୁ। ଜୟ ଜଗନ୍ନାଥ। ଦୁମ୍।